ମଣିଷ ଯେତେବେଳେ ଜନ୍ମ ହୋଇଥାଏ, ସେହି ସମୟରେ ତାର ତିଥି, ଗ୍ରହ ଓ ନକ୍ଷତ୍ର ଅନୁସାରେ ତାର ନାମକରଣ କରାଯାଇଥାଏ। ମଣିଷ ନାମର ପ୍ରଥମ ଅକ୍ଷରରୁ ତାର ରାଶି ସ୍ଥିର କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶି, ଯାହାର ଅଲଗା ଅଲଗା ମହତ୍ତ୍ୱ ରହିଛି। ବ୍ୟକ୍ତି ନିଜର ରାଶି ଦ୍ୱାରା ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ ଜାଣିପାରେ। କେବଳ ଏତିକି ନୁହେଁ, ବରଂ ବ୍ୟକ୍ତି ନିଜର ଆଗାମୀ ଭବିଷ୍ୟତ ବିଷୟରେ ଅନେକ ସୂଚନା ହାସଲ କରିପାରେ ରାଶି ଜରିଆରେ। ଆଜି ଆମେ ଆପଣମାନଙ୍କୁ କିଛି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ମହାଦେବଙ୍କ ଅତି ପ୍ରିୟ ରାଶି ଅଟନ୍ତି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ମେଷ ରାଶି। ଏହି ରାଶିର ଲୋକମାନେ ମହାଦେବଙ୍କ ଅତି ପ୍ରିୟ ରାଶି ହୋଇଥାନ୍ତି। ଭାଗ୍ୟ ଏମାନଙ୍କର ସର୍ବଦା ସାଥ ଦେଇଥାଏ। ଏମାନଙ୍କୁ କମ୍ ପରିଶ୍ରମ କରି ଅଧିକ ସଫଳତା ମିଳିଥାଏ। ଧନ ଲାଭ କରିବାର କୌଶଳ ଏମାନଙ୍କୁ ବେଶ ଭଲ ଭାବେ ଜଣା ହୋଇଥାଏ। ଏମାନେ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ଉଚ୍ଚ ସ୍ତରରେ ରହିଥାନ୍ତି। ବୃଷ ରାଶି। ଏହି ରାଶିର ଲୋକମାନଙ୍କର ମହାଦେବଙ୍କ ନିକଟତର ହୋଇଥାନ୍ତି। ଏମାନଙ୍କ ଜୀବନରେ ଯେତେ ସମସ୍ୟା ଆସିଲେ ମଧ୍ୟ ମହାଦେବଙ୍କ କୃପାରୁ ତାହା ଦୂର ହୋଇଥାଏ। ଏମାନେ ଜୀବନରେ କମ୍ ସମୟରେ ବଡ଼ ସଫଳତା ଲାଭ କରିଥାନ୍ତି। ଏମାନଙ୍କ ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଭଲ ସମ୍ପର୍କ ରହିଥାଏ। କନ୍ୟା ରାଶି। ଏହି ରାଶିର ଲୋକେ ମହାଦେବଙ୍କ ପ୍ରିୟ ହୋଇଥିବାରୁ ଏମାନଙ୍କ ଜୀବନରେ କୌଣସି ସମସ୍ୟା ଆସିଲେ ମଧ୍ୟ ତାହା ଦୂର ହୋଇଥାଏ। ଏମାନେ ଜୀବନର ପ୍ରତ୍ୟେକଟି କାମରେ ଉଚ୍ଚ ସ୍ତରରେ ରହିଥାନ୍ତି। ଏମାନଙ୍କ ପରିବାରର ବାତାବରଣ ସୁଖଦ ରହିଥାଏ। ଏମାନେ ଯେଉଁ କାମରେ ହାତ ଦେଇଥାନ୍ତି, ସେଥିରେ ସଫଳ ହୋଇଥାନ୍ତି। ବେପାର ବାଣିଜ୍ୟ କ୍ଷେତ୍ରରେ ଏମାନେ ଆଗରେ ରହିବା ସହ ଅଧିକ ଧନ ଲାଭ କରିଥାନ୍ତି। ଏହି ରାଶିର ଲୋକମାନେ ଜୀବନରେ ଉଚ୍ଚ ସ୍ତରରେ ରହିଥାନ୍ତି। ଜୀବନରେ କଠିନରୁ କଠିନ ସମସ୍ୟା ଆସିଲେ ମଧ୍ୟ ତାହା ସହଜରେ ସମାଧାନ କରିଥାନ୍ତି। ମାତା ପିତାଙ୍କ ସହଯୋଗ ଆପଣ ପାଇବେ। ମହାଦେବଙ୍କ କୃପାରୁ ଏମାନେ ଜୀବନରେ ବଡ଼ ସଫଳତା ହାସଲ କରିଥାନ୍ତି। କୁମ୍ଭ ରାଶି। ଏହି ରାଶିର ଲୋକମାନେ ଜୀବନରେ କମ୍ ପରିଶ୍ରମ କରି ଅଧିକ ସଫଳତା ଲାଭ କରିଥାନ୍ତି। ସମାଜରେ ଏମାନଙ୍କ ମାନ ସମ୍ମାନ ପ୍ରତିଷ୍ଠା ହୋଇଥାଏ। ଏମାନେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିଲେ ତାହା ସଫଳ ହୋଇଥାଏ। ଏମାନଙ୍କ ବୈବାହିକ ଜୀବନ ମଧୁମୟ ରହିଥାଏ।